ଆଜିର 40ଟି ଅନୁଚିନ୍ତା। ଘରେ ବୁଢ଼ିଆଣୀ ବସା ହୋଇଥିଲେ ତୁରନ୍ତ ସଫା କରିବା ଉଚିତ। ଏହା ଅଶୁଭ ହେବା ସହିତ ବାସ୍ତୁଦୋଷ ଦେଖା ଦେଇଥାଏ ଏବଂ ଖରାପ ସମୟ ଆସିବାର ସମ୍ଭାବନା ଥାଏ। ଘରେ ଯଦି ଭଙ୍ଗା ଚେୟାର ଟେବୁଲ ରହିଥାଏ ତେବେ ତୁରନ୍ତ ହଟାଇ ଦେବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ଘରେ କେବେ ବି ବନ୍ଦ ହୋଇ ପଡ଼ିଥିବା ଘଡ଼ି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ତେଣୁ ତୁରନ୍ତ ହଟାଇ ଦେବା ଉଚିତ। ଏହାଦ୍ୱାରା ପ୍ରଗତି ଅଟକିଥାଏ। ସାତଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିଲେ ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। ପୁରୁଷ ବା ସ୍ତ୍ରୀ ହୁଅନ୍ତୁ, କେବେ ବି ବେକ ଖାଲି ରଖିବା ଉଚିତ ନୁହେଁ। ପ୍ରତିଦିନ ସକାଳେ 2ଟି ନିମ୍ବପତ୍ର ଖାଇଲେ ମୁହଁର ଦାଗ ଦୂର ହୋଇଥାଏ ଏବଂ ତେଜ ବଢ଼ିଥାଏ। ସକାଳୁ ଉଠି ବାସି ମୁହଁରେ 1 ଗ୍ଲାସ ପାଣି ପିଇଲେ ମଙ୍ଗଳ ହୋଇଥାଏ। ପିତୃମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟର ଘରେ ଖାଆନ୍ତୁ ନାହିଁ। ଦିନର ଅଧିକାଂଶ ସମୟ ନୀରବ ରହିଲେ ଭଲ ହୋଇଥାଏ। ଭୂମି ଉପରେ ଆସନ ପକାଇ ବସିକି ଖାଇଲେ ଭଲ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହେଉଥିଲେ 2ଟି ମୟୂରପର ବିବାହ ଆଲବମରେ ରଖିଲେ ତାହା ଦୂର ହୋଇଥାଏ। ଯେଉଁ ଘରେ ମହିଳାମାନେ କ୍ରୋଧିତ ହୋଇଥାନ୍ତି କିମ୍ବା ଯେଉଁ ଘରେ ମହିଳାମାନେ ଖୁସିରେ ରହିନଥାନ୍ତି ସେଠାରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କମ୍ ଲାଇଟ୍ ଲଗାଇବା ଉଚିତ। ଅଧିକ ମାତ୍ରାରେ ଆଲୋକିତ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଦେଖା ଦେଇଥାଏ। ଘରେ ପଇସା ରଖୁଥିବା ସ୍ଥାନର ସମ୍ମୁଖରେ ଦର୍ପଣ ଲଗାଇବା ଉଚିତ, ଯେପରି ତାର ପ୍ରତିବିମ୍ବ ଦେଖାଯିବ। ଏହା ଶୁଭ ହୋଇଥାଏ ଏବଂ ଅର୍ଥ ବୃଦ୍ଧି ହେବାର ସମ୍ଭାବନା ଦେଖା ଦେଇଥାଏ। ଘର ଭିତରେ ଦକ୍ଷିଣ ପଶ୍ଚିମ କୋଣରେ ଅର୍ଥାତ୍ ନୈಋତ କୋଣରେ ମନି ପ୍ଲାଣ୍ଟ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଦାରିଦ୍ର୍ୟତା କମ୍ ହେବା ସହିତ ଧନର ଅଭାବ ଦୂର ହୋଇଥାଏ। ଘରେ ଖାଦ୍ୟ ଖାଇବା ପୂର୍ବରୁ ଗାଈ କିମ୍ବା କୁକୁର ପାଇଁ ରୁଟି ଖଣ୍ଡିଏ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଡିମିରି ଗଛର ଚେରକୁ କପଡ଼ାରେ ଗୁଡ଼ାଇ ଦେଉଁରିଆରେ ଭର୍ତ୍ତି କରି ବେକରେ ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମନ୍ନତା ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସମନ୍ନତା ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଘରେ ଶ୍ରୀ ସୂତକ ପାଠ କରିବା ସହିତ ହୋମ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦାରିଦ୍ର୍ୟତା ଦୂର ହୋଇଥାଏ। ଶନିବାର ଦିନ ଶୋଇବା ଖଟ ତଳେ ସୋରିଷ ତେଲ ରଖି ତା ପରଦିନ ବିରି ଡାଲିରେ ମିଶାଇ ଗୁଲୁଗୁଲା ତିଆରି କରି କୁକୁରକୁ ଖାଇବାକୁ ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦାରିଦ୍ର୍ୟତା ଦୂର ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ 9ଟି କଉଡ଼ି ରଖିବା ସହିତ ଗୋଟିଏ ତମ୍ବା ପଇସା ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସମନ୍ନତା ଦେଖା ଦେଇଥାଏ। ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଘିଅ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦାରିଦ୍ର୍ୟତା ଦୂର ହୋଇଥାଏ। ଘରେ କେବେ ବି ଶିଉଳି ଲାଗିବା ଉଚିତ ନୁହେଁ। ନିୟମିତ ଭାବରେ ସଫା କରିବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ପ୍ରକାର ଦୁର୍ଗନ୍ଧ ହେଲେ ଘରେ ଦାରିଦ୍ର୍ୟତା ବାସ ହୋଇଥାଏ। 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେବେ ବି ବାଳ ରଖିବା ଉଚିତ ନୁହେଁ କିମ୍ବା ଭାଙ୍ଗି ଯାଇଥିବା ପାନିଆରେ ମୁଣ୍ଡ କୁଣ୍ଡାଇବା ଅନୁଚିତ। ଏହା ଅଶୁଭ ହେବା ସହିତ ଦାରିଦ୍ର୍ୟତା ଦେଖା ଦେଇଥାଏ। କୌଣସି ଲୋକଙ୍କ ଶବଯାତ୍ରାରେ ଯିବା ସମୟରେ କେବେ ବି ଶ୍ମଶାନ ଭୂମିରେ ହସିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ର୍ୟତା ଦେଖାଦେବାର କାରଣ ହୋଇଥାଏ। ରବିବାର ଦିନ ସକାଳୁ ସୋରିଷ ପତ୍ରକୁ ଜଳରେ ପକାଇବା ପରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ସେହି ଜଳରେ ସ୍ନାନ କରିବା ଦ୍ୱାରା ସବୁଦିନ ପାଇଁ ଦାରିଦ୍ର୍ୟତା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ରାମ ଚୌପାଇ ଜପ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଦାରିଦ୍ର୍ୟତା ସବୁଦିନ ପାଇଁ ଦୂର ହୋଇଥାଏ।
रविवार दिन सकाळ समय अलगा अलगा छोट पात्र सोरिष कला खसा गोता धनिया एवं समुद्र लुण व्यवसाय स्थल रखिबा द्वारा ग्राहक वृद्धि हेबा सहित व्यवसाय वृद्धि होइथाए। परिवार लोक माने उदय हेउथिबा सूर्य को दर्शन करने सहित निज भितर उत्तम संपर्क रखिबा द्वारा अत्यंत मंगलकारी होइथाए एवं घर को माता लक्ष्मी का आगमन होइथाए। एकादशी एवं पूर्णिमा दिन गोमाता सेवा करने सहित ब्राह्मण लोकों को भोजन प्रदान करने द्वारा कल्याणकारी हेबा सहित घर को माता लक्ष्मी का आगमन होइथाए। रविवार एवं गुरुवार दिन गहम दान करने सहित शुक्रवार दिन दही दान करने द्वारा मंगलकारी होइथाए एवं घर को माता लक्ष्मी का आगमन होइथाए। जदि कोनोसी करज किंबा धार उधार करिथांती तेबे सुझिबा बेले केवल मंगलवार दिन परिशोध करने उचित। यह द्वारा करज शीघ्र समाप्त होइथाए। शनिवार दिन लुहा जिनिस आनिबा उचित नुहे। एपरि करिले शनि कोप दृष्टि पड़ी थाए। छुंची थारु आरंभ करी गाड़ी जाए जेकोसी लुहा जिनिस घर को आणतु नाही। किंतु शनिवार दिन लुहा जिनिस दान करिले शनि दोषरु मुक्ति मिली थाए। चमड़ारू तैयारी जिनिस भूल रे भी शनिवार दिन किणंतु नाही। जेमिति कि बेल्ट जोता पर्स शनिवार दिन आणंतु नाही। एमिति करिले आपणक घर को दारिद्रता आसी थाए। भूल रे भी घर को शनिवार दिन तेल आणंतु नाही। से जेकोसी तेल हेउना काहींकी आणंतु नाही। एमिति करिले घर को रोग आसी थाए। शनि दशा थिले शनिवार दिन शनि उपरे राशि तेल लागि करि पारिबे। यह द्वारा शनि दशारू मुक्ति मिली थाए। घर को भूल रे भी शनिवार दिन कोइला आणंतु नाही। कोइलार रंग कला और शनि रंग कला। एणु कोइला शनिवार आनिबार अर्थ शनि भगवान को घर को आनिबा। कोइला एक ज्वलन पदार्थ और अग्निर प्रतीक होइथाए। एमिति करिले घर को दुख आसी थाए। शनिवार दिन भूल रे भी झाड़ू किणी आणंतु नाही। जदि आपण झाड़ू अजणातरे शनिवार दिन आणुछंती तेबे अनेक क्षति होइथाए। धनहानि हेबा सह दारिद्रता बढ़ी थाए। शनिवार दिन कदापि राशि किणी आणंतु नाही। यह द्वारा बहुत क्षति हेबा सह विपद माड़ी आसी थाए। जदि शनि कुदृष्टि पड़ी तेबे शनिवार दिन राशि दान करंतु। शनिवार दिन भूल रे भी लुण किणंतु नाही। यह द्वारा घर को रोग धीरे धीरे आसी थाए और खर्च बढ़ी थाए। शनिवार रे भूल रे भी काली बा कला जिनिस आणंतु नाही। यह द्वारा निंदा अपवाद लागि थाए। घरे जदि महिला माने झाड़ू पोछा लगाउ थांती तेबे दिन 12टा पूर्वरु करिबा उचित एवं सूर्यास्त परे झाड़ू पोछा लगाइबा द्वारा घरे दारिद्रता देखा देई थाए। महिला माने स्नान करिबा परे रोसई घरे प्रवेश करिबा उचित। अगाधुआ केबे भी रोसई घरे प्रवेश करिबा उचित नुहे। यह अशुभ एवं अमंगलकारी होइताए। घरर महिला माने केबे भी देरी रे स्नान करिबा उचित नुहे। यह अशुभ होइताए एवं सूर्योदय पूर्वरु स्नान करिबा द्वारा अत्यंत मंगलकारी होइताए। महिला माने घरे ठाकुर पूजा करिबा पूर्वरु खाद्य खाइबा उचित नुहे एवं पूजा परे खाद्य ग्रहण करिबा द्वारा शुभ एवं मंगलकारी होइताए। चैनल को सब्सक्राइब कर दियंतु, वीडियो को लाइक कर दियंतु।